କାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଯାଉଛନ୍ତି ଶ୍ରମିକ। ହେଲେ ଶ୍ରମମନ୍ତ୍ରୀ କହୁଛନ୍ତି ନ ଜିଲ୍ଲାରୁ କେହି ଯାଇନାହାନ୍ତି ଦାଦନ। ନିଜ ଜିଲ୍ଲା ସୁନ୍ଦରଗଡ଼ରେ ବି ଶୂନ ଦାଦନର ଦମ୍ଭ ଦେଖାଉଛନ୍ତି ମନ୍ତ୍ରୀ। ହେଲେ ଗ୍ରାଉଣ୍ଡର ବାସ୍ତବତା କହୁଛି କିଛି ଭିନ୍ନ କଥା। ଦାଦନ ଯାଇ ଶବ ହୋଇ ଫେରିଥିବା ରାମାନାୟକ ପରିବାରର ଦୁଃଖ କଥା ଜାଣିଛନ୍ତି କି ମନ୍ତ୍ରୀ? ସରକାରୀ ହିସାବରେ ଶୂନ ଥିବା ଜିଲ୍ଲାର ଦାଦନ କାହାଣୀ ଖୋଲିଲା ମନ୍ତ୍ରୀଙ୍କ ମିଛ ପ୍ରଚାରର ଗୁମର। ବାହାର ରାଜ୍ୟରେ ଶ୍ରମିକ ନିର୍ଯାତନାର କାହାଣୀ ବି ବେଶ ଲମ୍ବା। ପ୍ରଚାରରେ ସୀମିତ ଶ୍ରମିକଙ୍କୁ 300 ଦିନର କାମ ଦେବାର ଘୋଷଣା। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ସତ ଦାଦନ ମିଛ ତଥ୍ୟ ଆଜି ସନ୍ଧ୍ୟା 6:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।